ହ୍ୟାଲୋ ହାଇ ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିଜୁ। ଆଜି ଆମେ ଯାଉଛେ ତ୍ରୟମ୍ବକେଶ୍ୱର ଦର୍ଶନ କରିବାକୁ। ଆଉ ଆମେ ଶିରିଡ଼ିରୁ ତ୍ରୟମ୍ବକେଶ୍ୱର ଯାଇଥିଲୁ, ଯେଉଁଟାକି ଟୁରିଷ୍ଟ ବସ୍ ସାହାଯ୍ୟରେ। ଶିରିଡ଼ିରୁ ତ୍ରୟମ୍ବକେଶ୍ୱରର ଦୂରତା ହେଲା 122 କିଲୋମିଟର। ତ୍ରୟମ୍ବକେଶ୍ୱର ହେଉଛି ଆମର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ, ଯାହାକି ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଅବସ୍ଥିତ। ଆମେ ସେଠି ବସ୍ରେ ପହଞ୍ଚି ଯାଇ ଦେଖନ୍ତୁ, ସେଠି ଟିକେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିବ। ଆମେ ଏବେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଲାଇନ୍ରେ ଛିଡ଼ା ହେଲା ପରେ ବହୁତ ସମୟ ପରେ ଆମକୁ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆମେମାନେ ଏଣ୍ଟ୍ରି କରିକି ଦେଖନ୍ତୁ, ଏ ହେଉଛି ମନ୍ଦିର ମୁଖଶାଳାର ଦୃଶ୍ୟ। ଆଉ ଏଠାରେ ଆମେ ପ୍ରଥମେ ନନ୍ଦୀ ମହାରାଜଙ୍କ ଦର୍ଶନ କରି ଭିତରକୁ ଏବେ ପ୍ରବେଶ କରୁଛୁ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱରଙ୍କ ଦର୍ଶନ ଲାଭ ପାଇଁ। ଦେଖନ୍ତୁ, ସେଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଦର୍ଶନ କଲା ପରେ ସେଇ ମନ୍ଦିର ପରିସର ମଧ୍ୟରେ ଆମେମାନେ ବେଢ଼ା ପରିଦର୍ଶନ କଲୁ। ଆଉ କିଛି ଫଟୋ ତ ସୁଟ୍ ହେବ ନିଶ୍ଚୟ, ରିଲ୍ସ ଫଟୋ ସୁଟ୍ ମଧ୍ୟ କିଛି କଲୁ। ଆଉ ଏଇ ପୁରାତନ ମନ୍ଦିରଟି ଏକ ହିଷ୍ଟ୍ରିକାଲ ଟେମ୍ପଲ୍, ଯାହାକି ବହୁତ ଗୋଟେ ପ୍ରସିଦ୍ଧ ମନ୍ଦିର। ଆଉ ଭାରତର ଇଏ ଗୋଟେ ଅନ୍ୟତମ ଶିବ ମନ୍ଦିର। ଦେଖନ୍ତୁ ଏଇ ନଜାରା, ଏହାର ନାସିକରେ ଯେଉଁ ମନ୍ଦିରଟି ଅଛି, ଏହା ନଜାରା ଆପଣଙ୍କୁ ଦେଖିଲେ ମନମୁଗ୍ଧ ହୋଇଯାଇପାରିବ। ହୁଏତ ମୁଁ ଭଲସେ ଫଟୋ ୟା ଭିଡ଼ିଓ କ୍ୟାପଚର୍ କରିପାରି ନାହିଁ, ଯେତିକି ପାରିଛି ସେତିକି କରିଛି। ଆଉ ସେଇଟା ବାହାରର ଦୃଶ୍ୟ। ଆଉ ଏଠି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ ଦର୍ଶନ ପାଇଁ। ଫଟୋସୁଟ୍ କଲା ପରେ ବାହାରକୁ ଆସିଲୁ, ଟାୟାର୍ଡ଼ ଲାଗିଥିଲା, ତେଣୁ ସାୟନାକୁ ଆମେ ଦେଲୁ ଆଖୁ ରସ ପିଇବାକୁ। ହେଲେ ସେ କେମିତି ମନା କରୁଛି, ଏଟା ନେବି ସେଟା ନେବି, ଏଇଟା ଦିଅ ସେଇଟା ଦିଅ, ଏ ନେହିଁ ଚାହିଏ ଓ ଚାହିଏ, ତାର ଏମିତି ନୋକଝୋକ ଲାଗି ରହିଛି। ଆଉ ତ୍ରୟମ୍ବକେଶ୍ୱରରୁ ଫେରିକି ଆମେ ପହଞ୍ଚି ଯାଇଥିଲୁ ଆଉ କିଛି ଦୂରରେ ଅବସ୍ଥିତ ମୁକ୍ତିଧାମରେ, ଯେଉଁଠିକି ଶ୍ରୀରାମଚନ୍ଦ୍ର ପୂଜା ପାଉଛନ୍ତି। ଏଇଟା ହେଉଛି ମୁକ୍ତିଧାମ। ମୁକ୍ତିଧାମ ପରିସରରେ ଆମେ ମଧ୍ୟ କିଛି ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ଆଉ ସେଇ ଗୋଟେ ଦିନରେ ତ୍ରୟମ୍ବକେଶ୍ୱର ଆଉ ମୁକ୍ତିଧାମ ଏସବୁ ବୁଲାବୁଲି ପରେ ସେଇ ତ୍ରୟମ୍ବକେଶ୍ୱର ଆଖପାଖରେ କିଛି ମନ୍ଦିର ଥିଲା, ପଞ୍ଚବଟୀ, ଗୋରାରାମ, କାଲାରାମ, ହନୁମାନଙ୍କ ଜନ୍ମସ୍ଥଳୀ, ଏସବୁ ମଧ୍ୟ ଆମେ ବୁଲିଥିଲୁ। ଏସବୁ ବୁଲିବାର ଭିଡ଼ିଓ ମୁଁ ନେଇପାରିନଥିଲି, କିନ୍ତୁ ସେଇଠି ଅବଶ୍ୟ ରାତି ବି ହେଇଯାଇଥିଲା। ଆଉ ଅର୍ଦ୍ଧନାରୀଶ୍ୱର ମନ୍ଦିର, ଏମିତି କିଛି କିଛି ସେ ଆଖପାଖରେ ବହୁତ ସାରା ମନ୍ଦିର ଥିଲା, 5ରୁ 6ଟି। ଆମେ ସେସବୁ ବୁଲାବୁଲି କରିଥିଲୁ। ଆଉ ଇଏ ହେଉଛି ମୁକ୍ତିଧାମ ମନ୍ଦିର ପରିସର। ଦେଖନ୍ତୁ, ଏଠାରେ ବି ଛୋଟ ଛୋଟ ସବୁ ମନ୍ଦିର ରହିଛି। ଆଉ ଆମେମାନେ ଏମିତି ବୁଲା। ଇଏ ହେଉଛି ପଞ୍ଚବଟୀର ଦୃଶ୍ୟ। ମନ୍ଦିରଟି ହେଉଛି ପଞ୍ଚବଟୀ ମନ୍ଦିର। ଦେଖନ୍ତୁ, ଏଥିରେ ଗୋଟେ ସୁଡ଼ଙ୍ଗ ଦେଇ ଭିତରକୁ ପ୍ରବେଶ କରିବାକୁ ପଡ଼େ। ଏହି ଐତିହାସିକ ସ୍ଥାନ ଗୁଡ଼ିକରେ ପ୍ରତ୍ୟେକ ଶ୍ରଦ୍ଧାଳୁ ସବୁବେଳ ପାଇଁ ଭିଡ଼ ଜମେଇଥାନ୍ତି।